ଭଞ୍ଜନଗରରେ ରହୁଥିବା ସବୁ ବର୍ଗର ସାମ୍ବାଦିକମାନଙ୍କୁ ନେଇ ଗଠିତ ହୋଇଥିବା ପ୍ରଥମ ପଞ୍ଜିକୃତ କବି ସମ୍ରାଟ ସାମ୍ବାଦିକ ସଂଘର ପ୍ରତିଷ୍ଠା ଉତ୍ସବ ଭଞ୍ଜନଗର ଫରେଷ୍ଟ ବଙ୍ଗଳାଠାରେ ଧୁମ୍ଧାମରେ ପାଳିତ ହୋଇଯାଇଛି

ଅନୁଷ୍ଠାନରେ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ସଭା ପରିଚାଳନା କରିଥିଲେ ଅନୁଷ୍ଠାନର ଉପସଭାପତି ପୁରୁଷୋତ୍ତମ ମହାପାତ୍ର ସ୍ୱାଗତ ଭାଷଣ ସହ କାର୍ଯ୍ୟ ପରିଚାଳନା କରିଥିଲେ ସୂଚନାଯୋଗ୍ୟ ଯେ କବି ସମ୍ରାଟ ମିଡିଆ କ୍ଲବ ପଞ୍ଜିକୃତ ହେବା ସହ ସାମାଜିକ ସେବା କାର୍ଯ୍ୟରେ ଅହରହ ସେବା ଯୋଗାଇ ଦେଇଆସୁଛି ବୃକ୍ଷ ଚାରୋପଣ ହେଉ ବା ରକ୍ତଦାନ ଶିବିର ଅଥବା ସାମ୍ବାଦିକଙ୍କ ହକ୍ ପାଇଁ ଲଢ଼ିବା ଏପରିକି ପୀଡ଼ିତାଙ୍କ ନ୍ୟାୟ ପାଇଁ କ୍ୟାଣ୍ଡେଲ୍ ର୍ୟାଲି କରିବା ଡାକ୍ତରଖାନାରେ ପଡ଼ିଥିବା ରୋଗୀଙ୍କୁ ରକ୍ତ ଯୋଗାଇବା ସାମ୍ବାଦିକ ବନ୍ଧୁ ଶୋକସନ୍ତାପ ପରିବାର ପାଖରେ ପହଞ୍ଚିବା ଜିଲ୍ଲା ଘୋଷଣା ହେଉ ବା ଭଞ୍ଜନଗରକୁ ପୌରପାଳିକା ଘୋଷଣା ଦାବି କରିବା ଓ ଭଞ୍ଜନଗର ଡାକ୍ତରଖାନାକୁ ନିୟମିତ ଡାକ୍ତର ଯୋଗାଇବା ଆଦି କାର୍ଯ୍ୟକ୍ରମ କରିଆସିଛି ଆଗାମୀ ଦିନରେ ସାମ୍ବାଦିକମାନଙ୍କୁ କବି ସମ୍ରାଟ ମିଡିଆ କ୍ଲବ ବୀମାଭୁକ୍ତ କରିବା ଯୋଜନା କରିଛି ଆଜି ଏହି ପ୍ରତିଷ୍ଠା ଉତ୍ସବରେ ଭଞ୍ଜନଗର ସହର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ମାନିତ କରାଯାଇଥିଲା ଏହା ବ୍ୟତୀତ ଯେଉଁ ଖବରକାଗଜ ବିତରକ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ମାନପତ୍ର ଓ ପଢ଼ୌକୋନ୍ ସହ ପୁଷ୍ପଗୋଚ୍ଛ ସହ ସମ୍ମାନିତ କରାଯାଇଥିଲା କବି ସମ୍ରାଟ ମିଡିଆ କ୍ଲବର ନବନିଯୁକ୍ତ କାର୍ଯ୍ୟକାରୀ ସଦସ୍ୟ ଓ ନୂତନ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା ଆଜିର ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ଯୋଗଦେବା ସହ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ କବି ସମ୍ରାଟ ମିଡିଆ କ୍ଲବର କାର୍ଯ୍ୟପନ୍ଥାକୁ ଅତିଥିମାନେ ପ୍ରଶଂସା କରିବା ସହ ଭଞ୍ଜନଗରରେ ସମସ୍ତ ସାମ୍ବାଦିକମାନଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିଥିବା ଯୋଗୁଁ ଧନ୍ୟବାଦ ଦେଇଥିଲେ ଭଞ୍ଜନଗରରୁ ବ୍ରଜବିହାରୀ ଆଚାର୍ଯ୍ୟଙ୍କ ରିପୋର୍ଟ ଓଡ଼ିଶା ହାଇଲାଇଟ୍ ସମାଚାର